ଜିଲ୍ଲା ଦିଷ୍ଟାନ୍ତ ଦେବି ଦୀର୍ଘ ତିନି ବର୍ଷ ଧରି କୋଭିଡ୍ ଯୋଗୁଁ ଏହି ଯାତ୍ରା ହୋଇପାରୁନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି, ଅନେକ ଉଦ୍ଦୀପନା ଅଛି। ସମସ୍ତେ ମା ମାଣିକେଶ୍ୱର ଆଶୀର୍ବାଦ ପାଇବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଏଇଟା ହେଉଛି କଳାହାଣ୍ଡି ଚିନାଖାଲ ରାସ୍ତା। ବର୍ତ୍ତମାନ ମା ମାଣିକେଶ୍ୱରୀ ଆସିରେ ଯାଉଛନ୍ତି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ, କଳାହାଣ୍ଡି ସୁଜଳା ସୁଜଳା ସତ୍ୟ ଶ୍ୟାମଳା ହେଉ। ସେଥିପାଇଁ ମୁଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ଉତ୍ସାହିତ ହୋଇ ଭକ୍ତଗଣ ବିଭିନ୍ନ ରୂପରେ ଆସିଛନ୍ତି। ଏଇଟା ହେଉଛି ଗଣପର୍ବ। ମା ମାଣିକେଶ୍ୱରୀ ହେଉଛନ୍ତି ଗଣଦେବତା। କଳାହାଣ୍ଡି ହେଉଛି ଆଦିବାସୀମାନଙ୍କର ମୂଳଭୂମି। ସେଥିରେ ସମସ୍ତେ ଅନେକ ଭକ୍ତ ଆଦିବାସୀ ଭାବରେ ନିଜର ସଜ୍ଜିତ ହୋଇ ମା ମାଣିକେଶ୍ୱରୀଙ୍କ ପାଖକୁ ଆସିଛନ୍ତି ମା ମାଣିକେଶ୍ୱରୀଙ୍କର ଯୁବାଭିକ୍ଷା ଲାଭ କରିବା ପାଇଁ। ଏହା ଦୃଶ୍ୟ ଦେଖନ୍ତୁ, ବହୁତ ଅଦ୍ଭୁତ ଏହି ଦୃଶ୍ୟ। ଭକ୍ତମାନେ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ପାଇବା ପାଇଁ କିଭଳି ଭାବରେ ଆନନ୍ଦିତ ହେଉଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଜୟ ମା ମାଣିକେଶ୍ୱରୀ କି ଜୟ। ଜୟ ମା ମାଣିକେଶ୍ୱରୀ କି ଜୟ।